बड़े हरामी हो बेटा। रुको जरा, सबर करो। ये क्या है? ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍। ଆଜି ଜାଗର, ଆଜି ଆମେ ଭାରି ରେଡ଼ି ହେଇଛୁ ଯିବା ଜାଗର। ଜାଗର ତ ସେମିତି କିଛି ନାହିଁ, ଆମେ କ'ଣ ଭିଡ଼ିଓ କରିବା, ସବୁ ତ ମଜା ମସ୍ତି ରହିଛି ଭିଡ଼ିଓରେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ଦେଖିବା ଭିଡ଼ିଓରେ ଇଣ୍ଟରେଷ୍ଟିଂ ପାର୍ଟ ସବୁ ଅଛି, ଭଲ ଭଲ ଆଜି ନାନା ପ୍ରାଙ୍କ ସବୁ ହେବ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ସେଠି ଦେଖିବା କ'ଣ ହେଉଛି। ରୁକୋ ଜରା, ସବର କରୋ। ये क्या है? ये फंस गया सी है। शाबाश। बड़े हरामी हो बेटा।